ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଯେହେତୁ ଆଜି ଆମ ଘରେ ମାଣ ବସିଛି ଆଉ କୁନି ଆଦି ସହିତ ଟିକେ ଖେଳି ମୁଁ ବାହାର ନିତ୍ୟକର୍ମ ସାରି, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ସାରି, ଭୋଗ ନେଇ ବାହାରି ଯାଇଥିଲି ମୁଁ ଦଧିବାମନ ମନ୍ଦିର। ଦଧିବାମନ ମନ୍ଦିରରେ ବହୁତ ସୁନ୍ଦର ଭାବେ ଠାକୁର ସଜବାଜ ହେଇଯାଇଥିଲେ। ଠାକୁରଙ୍କୁ ଦର୍ଶନ କରି ବାହାରି ଯାଇଥିଲି ଘରକୁ, ପଳେଇ ଆସିଥିଲି। ଘରେ ଦେଖିଲି ବହୁତ ବଡ଼ ଭାବରେ ପିଠାପଣାର ଆୟୋଜନ ଚାଲିଛି। ଯେହେତୁ ଗ୍ୟାସ୍ରେ ସବୁ ପିଠାପଣାର ଆୟୋଜନ ଚାଲିଛି ଭୋଗରାଗ ପାଇଁ, ସେଥିପାଇଁ ଅନ୍ୟ କିଛି ତ ବନି ହେବନି। ସେଥିପାଇଁ ମୁଁ ଚୁଲିରେ ମୋମୋ ଛାଣିକି ପେଟ ପୂଜା ଟିକେ କରିଦେଲି। ପେଟ ପୂଜା ସାରି ପିଠା ଟିକେ ଆମର ସାହାଯ୍ୟ କରିଦେଲି ସମସ୍ତଙ୍କ ପାଖରେ। ପିଠା ସାରି, ଟିକେ ପେଟ ପୂଜା କରିସାରି ବାଣ୍ଟିବା ପାଇଁ ପଳେଇଲି। ପିଠା ବାଣ୍ଟିବା ସରୁ ସରୁ ଟାଇମ୍ ହେଇଥିଲା, ଟିକେ ରେଷ୍ଟ କରିଦେଲୁ। ରେଷ୍ଟ ସରିଲା ପରେ ଆମେ ଟିକେ କୁନି ଆଦି ସହିତ ଆଉ ଥରେ ଟିକେ ଖେଳିଲୁ। ଖେଳୁ ଖେଳୁ ହେଇଯାଇଥିଲା ଆମର ସନ୍ଧ୍ୟା ଟାଇମ୍। ସନ୍ଧ୍ୟାରେ ଆଳତି ଝୁଣା ସବୁ ଦିଆ ସରିଲା ବେଳକୁ ଆମର ଭାଇ ଭଉଣୀଙ୍କର ମଜାମସ୍ତି ଟାଇମ୍ ବି ହେଇଯାଇଥିଲା। ଆମର ଭାଇ ଭଉଣୀ ମଜାମସ୍ତି କରୁଥିଲୁ। ଏବେ ମୁଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ।